ଆସି ତୁ କିଏ ହେଲୁ? ତୁ କଣ କରିଛୁ କହିଲୁ? ସାର୍ ଅନୁମତ ଅନୁପାତ କି ଅନୁପାତ କରୁଛୁ କହିଲୁ? ଝାଲମୁଣ୍ଡର ଆଁ? ଝାଲମୁଣ୍ଡ ଝାଲମୁଢି ଅନୁପାତ କହିଲୁ କହିଲୁ କଣ ଝାଲମୁଢି ଅନୁପାତ? ମୁଢି 4 କପ୍ କଟା ପିଆଜ 2 କପ୍ କଟା ଟମାଟର 1 କପ୍ କଟା ଧନିଆ ପତ୍ର 1.4 କପ୍ ସେଓ ଗାଣ୍ଠିଆ କିମ୍ବା ଭଜା ବାଦାମ 1.4 କପ୍ ଲେମ୍ବୁ ରସ 1 ଚାମଚ ଆଉ କଣ ବୁଝିଛୁ ଅନୁପାତ କହ? ସାର୍ ଲସ୍ସି ଆରେ ଆରେ କଣ ତୁ କାଇଁ କଣ ଅଛି କହିଲୁ? ବସା ଦହି 1 କପ୍ ପାଣି 2 କପ୍ ଗୁଣ୍ଡ ଚିନି 1.2 କପ୍ ଅଳେଇଚ ଗୁଣ୍ଡ 1.2 ଚାମଚ ଆରେ କେଶର ତୁ ଠିକ ଅଛି ଆଉ କଣ ଅନୁପାତ ବୁଝିଛୁ କହ? ମୁଗ ଡାଲି ସାଲାଡ। ଯାହା କରୁଛ ଆରେ ଏବେ କଣ ବହିରେ ଲେଖା ହେଇଛି? ହଁ ସାର୍ କାହିଁ ଦେଖେଇଲୁ ବାପୁ। ଆରେ ସତେ ତ ଆରେ କଣ ଝାଲମୁଢି ଘୋଳା ଦହି କଣ ଏମିତି ସବୁ କାଢିଛନ୍ତି ବହି। ଗଲା ସବୁ ଗଲା କରୁଛ ତମେ। ବସ ଆରେ ଏଇଟା କଣ ତମେ କରିଛ? ଖରାପ କରିଦେଲା। ଆରେ ଆଉ କିଏ କଣ ବୁଝିଛ? ସାର୍ ମୁଁ ବସିଛି କାହିଁ କଣ ବୁଝିଛୁ କହିଲୁ? 8ରେ ନବମୀ 25ରେ ଏକାଦଶୀ 10ରେ ଏକାଦଶୀ 13ରେ ପୂର୍ଣ୍ଣମା 29ରେ ଅମାବାସ୍ୟା। ଆରେ ଏଇଟା କଣ ଅମାବାସ୍ୟା କହୁଛୁ? ସାର୍ ଲେଖା ହେଇଛି ବହିରେ। କାହିଁ ଆଣିବୁ କଣ ତମେ ମୁଣ୍ଡ ଖରାପ କରିଦେଲାଣି ମଣିଷ। ଆରେ ସତେ ତ କ୍ୟାଲେଣ୍ଡର ଚାପି ଦେଇଛନ୍ତି ବହିରେ ବୋଧେ। ଓହୋ ବସ ଓହୋ ମୁଣ୍ଡ ଖରାପ କରିଦେଲେ। କଣ କରିବା ଏମାନଙ୍କୁ? କାହିଁ ଆଉ କିଏ କଣ ବୁଝୁଛୁ? କାହିଁ ସାର୍ ମୁଁ ବସିଛି ସାହିତ୍ୟ କଣ ବୁଝୁଛୁ? କାହିଁ କହ। अबे काट डालेगा मुन्ना पता है रायमोहन दास साले को काट डालेगा। ଆରେ ବାପ କଣ ଏମିତି କହୁଛୁ? ମତେ କାଟିବ କହୁଲା କଣ? ସାର୍ ବହିରେ ଲେଖା ହେଇଛି। ବହିରେ କଣ ଅପରା ଭଳିଆ କରିବାକୁ କହିଛି ନା କଣ? ହଁ ସାର୍ ଏ ଭଗବାନ ଦେଖନ୍ତୁ ସାର୍ ହଉ ବସ ଡରେଇ ଦଉଛ ତମେ ମାନେ ମତେ। ତୁ କଣ ଘୋଷିଛୁ କହିଲୁ? ଇଂଲିଶ ଗୀତ ଘୋଷିଛି। ଇଂଲିଶ ଗୀତ ଘୋଷିଛୁ? କାହିଁ ଗାଇଲୁ? ରାଜା ଦୋଳି ବରଷକେ ଥରେ ଆସିଛି ଆଲୋ ଇଂଲିଶ ବହିରେ ଓଡ଼ିଆ ଗୀତ? ହଁ ସାର୍ ବହିରେ ଲେଖା ହେଇଛି। ବହିରେ ଲେଖା ହେଇଛି? କାହିଁ ଆଣିଲୁ? ଆରେ ସତେ ତ ଆରେ କଣ ପୁରା ବହି ବିଗାଡ଼ି ଦେଇଛନ୍ତି। ଆଇରେ ଏଇଟା ତାଇରେ ସେଇଟା ମାରିକି ପୁରା ବେକାର କରି ଆଉ ରହିମେ ରଖୁ। ଆରେ ଝାଲମୁଢି ଖାଇକି ପାଳିଦେଲ ନା କଣ? ତମେ ଆଉ ରୋଷେଇ ଗଲ ତମ ପାଠ